ଅନୁଷ୍ଠାନ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆପଣ ଜାଣିଛନ୍ତି ଭ୍ୟାକାନ୍ସି ରିପୋର୍ଟ ଆପଣଙ୍କର ଡାଇରେକ୍ଟର ଅଫ୍ ଏଲିମେଣ୍ଟ ଏଜୁକେସନ୍ ତରଫରୁ ସବୁ ଜିଲ୍ଲାକୁ ମଗାଯାଇଥିଲା, ସବୁ ଡିଓମାନଙ୍କୁ ମଗାଯାଇଥିଲା। ଫାର୍ଷ୍ଟ ଫେଜ୍ରେ କିଛି ଦେଇଥିଲେ ଏବଂ ସେକେଣ୍ଡ ଫେଜ୍ରେ କିଛି ଦେଇଛନ୍ତି, ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଥିଲେ ରିମାଇଣ୍ଡର ୱାନ୍ ଯାଇଥିଲା, ରିମାଇଣ୍ଡର ଟୁ ବର୍ତ୍ତମାନ ଯାଇଛି ଆପଣଙ୍କର, ଏବଂ ଏଇ ରିମାଇଣ୍ଡର ଟୁରୁ ଆପଣ ଜାଣିନେବେ କେଉଁ ଜିଲ୍ଲାର ଭ୍ୟାକାନ୍ସି ଆପଣ ରିପୋର୍ଟ ସବମିଟ୍ ହେଇଛି ଏବଂ କେଉଁ ଜିଲ୍ଲାର ସବମିଟ୍ ହେଇନି। ଆମେ ଯଦି କହିରଖେ ବର୍ତ୍ତମାନ ଷ୍ଟାଟସ୍, ଅଧା ଅଧି ସବମିଟ୍ ହେଇଛି, ଅଧା ଅଧି ସବମିଟ୍ ହେଇନି। ତ ଆର୍ ଇଫେକ୍ଟ କ'ଣ ପଡ଼ିବ? ଆର୍ ଇଫେକ୍ଟ ପୁରା ରାଜ୍ୟର ଭ୍ୟାକାନ୍ସି ଯଦି ଆସୁଛି ସେଇଟାକୁ ଫାଇନାଲାଇଜ୍ ପାଇଁ ପଠାଇ ଦିଆହେଉଛି, ତାହେଲେ ସବୁ ରାଜ୍ୟ ଭ୍ୟାକାନ୍ସି ଉପରେ ପଡ଼ିବ, କାହିଁକିନା ଆପଣଙ୍କର ସେହି 16 ଜିଲ୍ଲାର ଭ୍ୟାକାନ୍ସି ଯାହା ଆସିଛି ଭ୍ୟାକାନ୍ସି ରିପୋର୍ଟ, ସେ 16 ଜିଲ୍ଲାର ଭ୍ୟାକାନ୍ସି ରିପୋର୍ଟ ଉପରେ ପୋଷ୍ଟିଂକୁ ସାଙ୍କ୍ସନ୍ କରିବାକୁ ପଠାଯିବ ଏବଂ ସେଥିରେ ବି କଟିକି ଆସିବ ଯାହା ବି ହେଉ। କିନ୍ତୁ ଆପଣଙ୍କ ଜିଲ୍ଲାର ଯଦି ଭ୍ୟାକାନ୍ସି ରିପୋର୍ଟ ଆସିନି, ସବୁ ଜିଲ୍ଲା ରାଜ୍ୟ ପିଲା ତ ସଫର ହେବେ, ଭ୍ୟାକାନ୍ସି ପୋଷ୍ଟ କମିବାରେ, କିନ୍ତୁ ଆପଣ ଅଧିକ ସଫର ହେବେ କାହିଁକି ନା ଆପଣଙ୍କ ଜିଲ୍ଲାରେ ପୋଷ୍ଟ ଆସିବ ନାହିଁ, ଆପଣଙ୍କ ଜିଲ୍ଲାରେ ଭ୍ୟାକାନ୍ସି ବାହାରିବ ନାହିଁ। ଗତଥର ଯେଉଁଭଳି ହେଇଥିଲା 2016 ମସିହାରେ 8 ଜିଲ୍ଲାରେ ପୋଷ୍ଟ ଆସିନଥିଲା, ସେହିଭଳି ଢଙ୍ଗରେ ଆପଣଙ୍କ ଜିଲ୍ଲାରେ ପୋଷ୍ଟ ଆସିବ ନାହିଁ, ଫଳରେ ଆପଣ ଅନ୍ୟ ଜିଲ୍ଲାରେ ଆପ୍ଲାଏ କରିବେ। ଆପଣ ଜାଣିଛନ୍ତି SS ଯେଉଁ ଟ୍ରାନ୍ସଫର୍ ରୁଲ୍ ଅଛି, ଅନ୍ୟ ଡିଷ୍ଟ୍ରିକ୍ଟରୁ ଟ୍ରାନ୍ସଫର୍ କରି ଆସିବା ପାଇଁ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଆବଶ୍ୟକ ପଡ଼େ ନା ନଥିଲେ ଆପଣଙ୍କର ଯେଉଁ ମାନେ ଆପଣଙ୍କର ଯେଉଁ ଡିଜିଜ୍ ଦରକାର ପଡ଼େ, ମାନେ ମରଣାତ୍ମକ ଡିଜିଜ୍ ଯେଉଁଟା, ସେ ଡିଜିଜ୍ରେ ଆପଣଙ୍କର ଟ୍ରାନ୍ସଫର୍ ଆପଣ କରିପାରିବେ। କିନ୍ତୁ ଏତେ ଟ୍ରାନ୍ସଫର୍ ପ୍ରଣାଳୀ ସହଜ ନୁହେଁ, ଯାହାକି ଡିଷ୍ଟ୍ରିକ୍ଟରୁ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍, ତେଣୁ ଆପଣ ନିଜେ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବେ ଆପଣ ନିଜ ଡିଷ୍ଟ୍ରିକ୍ଟରେ ଭ୍ୟାକାନ୍ସି ଆସୁ। ତେଣୁ ସେଥିପାଇଁ ଆପଣଙ୍କୁ ପ୍ରୟାସ କରିବାକୁ ପଡ଼ିବ, ଆପଣଙ୍କୁ DO ଅଫିସ୍ ଯିବାକୁ ପଡ଼ିବ, ଧାରଣା ଦେବାକୁ ପଡ଼ିବ, ଭ୍ୟାକାନ୍ସି ଆଣିବାକୁ ପଡ଼ିବ। କେବଳ ମେମୋରାଣ୍ଡମ୍ ଦେଲେ ହେବନି, ମେମୋରାଣ୍ଡମ୍ ଦେଇକି ବାରମ୍ବାର ଆପଣ ତା ପରଦିନ ଆପଣ ଯାଇକି କେମିତି ଭ୍ୟାକାନ୍ସି ରିପୋର୍ଟ ପ୍ରସ୍ତୁତ ନହେଲା ମାସ୍ ଦେଖିକି ଭ୍ୟାକାନ୍ସି ରିପୋର୍ଟ ଆପଣଙ୍କୁ ଆଣିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ପୁରା 30 ଜିଲ୍ଲାରେ ଭ୍ୟାକାନ୍ସି ବାହାରିବ ଏବଂ ଅନ୍ୟ ଯେଉଁ ପିଲାମାନେ ଭ୍ୟାକାନ୍ସି ରିପୋର୍ଟ ଆସିଯାଇଛି ଆପଣ ଜିଲ୍ଲାର, ଆପଣ ବି ଚୁପ୍ ହେଇ ବସିଲେ ହେବନି। ଯେଉଁ ଜିଲ୍ଲାର ପାଖ ଜିଲ୍ଲାର ସପୋଜ୍ ଭ୍ୟାକାନ୍ସି ରିପୋର୍ଟ ଆସିନି, ଆପଣ ତାଙ୍କୁ ଇନ୍ଫ୍ଲୁଏନ୍ସ କରନ୍ତୁ, ତାଙ୍କ ସହିତ ଲାଗନ୍ତୁ। ମୋଷ୍ଟଲି କୋଷ୍ଟାଲ ବେଲ୍ଟର ଯେଉଁ କିଛି ରହିଛି, କଟକ, ଖୋର୍ଦ୍ଧା, ଦେନ୍ ଆପଣଙ୍କର ରହିଛି କିଛି କୋଷ୍ଟାଲ ବେଲ୍ଟର କିଛି ଜିଲ୍ଲା ରହିଛି ଯେଉଁଠି ଭ୍ୟାକାନ୍ସି ରିପୋର୍ଟ ଆସିନି, ଅନୁଗୁଳ, ଏସବୁ ଭ୍ୟାକାନ୍ସି ରିପୋର୍ଟ ଆସିନି। ତେଣୁ ଆପଣ ସେ ଦିଗରେ ଚେଷ୍ଟା କରନ୍ତୁ ଏବଂ ଭ୍ୟାକାନ୍ସି ରିପୋର୍ଟ ନିଜେ ଆଣିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ଦେଖେଇଦେବି ରିମାଇଣ୍ଡର ଟୁରେ କ'ଣ ରହିଛି, ଦେଖିନେବା, କିନ୍ତୁ ତାପରେ ଆପଣଙ୍କୁ କହିବାକୁ ଚାହିଁବେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଜିନିଷ ଇନ୍ଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନ୍ଲାଇନ୍ କ୍ଲାସ୍ ହୋଲ୍ ଇନ୍ଫର୍ମେସନ୍ ପାଇପାରିବେ, ଆଉ ଡେଲି କେବେ ଯଦି ଦେଖିନେବା ଯାହା ବି ରହିଛି ଆଜିର ଇନ୍ଫର୍ମେସନ୍। ଏବଂ ଆଉ ଗୋଟେ କଥା, ଆପଣ କାଲିରେ ଆପଣ ଗୋଟେ ଭିଡ଼ିଓ ଦେଖିଥିଲେ ଯେ ପ୍ରତି ପଞ୍ଚାୟତରେ ପଞ୍ଚାୟତ ୱାଇଜ୍ ଗୋଟେ ସ୍କୁଲ୍ ଆଇସର୍ କରିବାକୁ ଯାଉଛନ୍ତି ଏବଂ ସ୍କୁଲ୍ ଗୁଡ଼ିକୁ ମର୍ଜ କରିଦେବା ପାଇଁ, ଟିଚର୍ ଭ୍ୟାକାନ୍ସିକୁ ଆଡଜଷ୍ଟ କରିବା ପାଇଁ, ନିହାତି ଭାବରେ ଏଇଟା ଗୋଟେ ପଦକ୍ଷେପ ଯେଉଁଠିକି ଭ୍ୟାକାନ୍ସି କମିଯିବ, ଆପଣଙ୍କର ଭ୍ୟାକାନ୍ସି ଆପଣଙ୍କର ଟୋଟାଲି ସମାପ୍ତ ହୋଇଯିବ। ଓକେ, ପିଲା ତ ଆସୁନାହାନ୍ତି ସ୍କୁଲ୍କୁ, ସ୍କୁଲ୍ ମର୍ଜ କରିଦେଲେ, ଟିଚର୍ ମର୍ଜ ହୋଇଗଲେ, ପିଲା ରେସିଓ ଅନୁସାରେ ଭ୍ୟାକାନ୍ସି ପୁରା କମିଯିବ। ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଦୁଃଖଦ ଖବର ଏବଂ ଏଇ ଶିକ୍ଷାମନ୍ତ୍ରୀ ଆଶା ପଠୁ ଏଭଳି ହେଉଛି, କିନ୍ତୁ ଆର କାରଣ ବି ପଶ୍ଚାତ୍ପର କାରଣ ବି ଆମମାନେ ରହିଛି, ଯେଉଁମାନେ ସିଟି ବେଡ଼୍ କରିକି ଅଛନ୍ତି, ଯେଉଁମାନେ ପ୍ରାଇଭେଟ୍ ସ୍କୁଲ୍କୁ ଇନ୍ଫ୍ଲୁଏନ୍ସ ଦେଉଛନ୍ତି, ଯେଉଁମାନେ ପ୍ରାଇଭେଟ୍ ଅବଶ୍ୟ ଯାହାର ନିହାତି ଆବଶ୍ୟକ ଅଛି ସେମାନେ ଟ୍ୟୁସନ୍ କରନ୍ତୁ। ମୁଁ ବାରମ୍ବାର ଆପଣଙ୍କୁ କହିଛି, ଟ୍ୟୁସନ୍ରୁ ଆପଣ ପଇସା ରୋଜଗାର କରିପାରିବେ, ଏବଂ ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲ୍ ଟିଚର୍ ଯେଉଁମାନେ ଟ୍ୟୁସନ୍ କରୁଛନ୍ତି ସେମାନଙ୍କୁ ଟ୍ୟୁସନ୍ ହଟେଇବା ବ୍ୟବସ୍ଥା କରନ୍ତୁ, ତାଙ୍କ ଫଟୋ ଉଠାଇ ମେଲ୍ କରନ୍ତୁ, ତାଙ୍କ ଫଟୋ ଉଠାଇ ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରନ୍ତୁ, ତାଙ୍କ ଫଟୋ ଉଠାଇ ଆପଣ ସୋସିଆଲ୍ ମିଡ଼ିଆରେ ଦେଇପାରିବେ, ମୋତେ ବି ଦେଇପାରିବେ, ମୁଁ ତାଙ୍କ ଉପରେ ଆକ୍ସନ୍ ନେଇପାରିବି, ଯେଉଁମାନେ ଟ୍ୟୁସନ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ୍ ଟିଚର୍, ତାଙ୍କ ନାଁ ଏବଂ ସ୍କୁଲ୍ ନେମ୍ ସହିତ ମୁଁ ଦେଇପାରିବି। ଓକେ, ତ ଯାହାଫଳରେ ଆପଣଙ୍କୁ ଟ୍ୟୁସନ୍ ସଫିସିଏଣ୍ଟ ମିଳିପାରିବ, ଯେଉଁମାନେ ଅନ୍ଏମ୍ପ୍ଲଏଡ୍ ଅଛନ୍ତି, ଏବଂ ଆପଣ ପ୍ରାଇଭେଟ୍ ସ୍କୁଲ୍କୁ ଛାଡ଼ିପାରିବେ, ପ୍ରାଇଭେଟ୍ ସ୍କୁଲ୍ ଛାଡ଼ିଲେ ପ୍ରାଇଭେଟ୍ ସ୍କୁଲ୍ର ଯେଉଁ ଟିଚର୍ ଷ୍ଟୁଡେଣ୍ଟ ରେସିଓ ସେମାନେ ଦେଖାଉଛନ୍ତି, ସେମାନେ ସିଓର ଆଣୁଛନ୍ତି, ସିଓର ପାଇପାରିବେ ନାହିଁ, ଯାହାଫଳରେ ତାଙ୍କ ସିଓର ବାତିଲ ହେବ। ସିଓର ବାତିଲ ଯେ ସ୍କୁଲ୍ ମୁଁ କେତେ କାଲି ଦେଖୁଥିଲି, କେତେ ଜଣ କହୁଥିଲେ ଯେ ସିଓର ବାତିଲ ହେଲେ ସେ ସ୍କୁଲ୍ରେ ଯେଉଁ ପିଲା ଅଛନ୍ତି ତାଙ୍କ ସଫର ହେବେ, ସଫର କିଛି ହେବେନି ଆଜ୍ଞା, ସିଓର ବର୍ଷ ଏଣ୍ଡରେ ବାତିଲ ହୁଏ, ବର୍ଷ ଏଣ୍ଡରେ ଗୋଟେ ସ୍କୁଲ୍କୁ କ୍ଲୋଜ୍ କରାଯାଏ, ସେତେବେଳେ କ୍ଲୋଜ୍ କରାଗଲେ ସେ ପିଲାମାନେ ପାଖ ଥିବା ଗଭର୍ଣ୍ଣମେଣ୍ଟ ସ୍କୁଲ୍କୁ ଟ୍ରାନ୍ସଫର୍ ହେବେ, ଗଭର୍ଣ୍ଣମେଣ୍ଟ ସ୍କୁଲ୍କୁ ଯିବେ ନାଁ ଲେଖେଇବେ, ତ କେହି ବି ସଫର ହେବେନି। ଓକେ, ଏତିକି ଆପଣ ବୁଝି ରଖନ୍ତୁ, ଚାଲନ୍ତୁ ଦେଖିବା ବର୍ତ୍ତମାନ ଭ୍ୟାକାନ୍ସି ରିପୋର୍ଟ, ସେଥିରୁ ଆପଣ ଜାଣିପାରିବେ ଆପଣଙ୍କୁ କେତେଟା ଜିଲ୍ଲାରେ ଭ୍ୟାକାନ୍ସି ଆସିଛି, ଆପଣ ଜିଲ୍ଲା ତା ଭିତରେ ସମ୍ମିଳିତ ଅଛି ନାହିଁ, ଯଦି ଆପଣ ଜିଲ୍ଲା ସମ୍ମିଳିତ ନାହିଁ ତାହେଲେ ଆପଣଙ୍କୁ ଭ୍ୟାକାନ୍ସି ରିପୋର୍ଟ ଆଣିବାକୁ ହିଁ ପଡ଼ିବ, ଚାଲନ୍ତୁ ଦେଖିନେବା। ତ ଆପଣ ଏଇଟା ଦେଖିପାରୁଛନ୍ତି, ଡାଇରେକ୍ଟର ଅଫ୍ ଏଲିମେଣ୍ଟ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ ପୁଣି ସେକେଣ୍ଡ ରିମାଇଣ୍ଡର ଦିଆହେଇଛି, ଅର୍ଜେଣ୍ଟ ବୋଲି ଲେଖାହେଇଛି, 3/2020 ରିମାଇଣ୍ଡର ରହିଛି। ଓକେ, ଲେଟର୍ ନମ୍ବର ରହିଛି ଆପଣଙ୍କର 2867 ଆଣ୍ଡ ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ହେଇଛି ଅଫ୍ ଦ ଷ୍ଟେଟ୍। କାହା କାହାକୁ ଛାଡ଼ିଦେଲେ ଆପଣ ଦେଖନ୍ତୁ, DO କେନ୍ଦୁଝର, ମାନେ ଯେଉଁମାନଙ୍କୁ ଛାଡ଼ିଦେଲେ ଲେଖାହେଇଛି ଏକ୍ସଟ୍ରା, ସେମାନେ ଦେଇସାରିଛନ୍ତି, କେନ୍ଦୁଝର ଦେଇସାରିଛନ୍ତି, ଅନୁଗୁଳ ଦେଇସାରିଛନ୍ତି, ଢେଙ୍କାନାଳ ଦେଇସାରିଛନ୍ତି, ବାଲେଶ୍ୱର ଦେଇସାରିଛନ୍ତି, ରାୟଗଡ଼ା ଦେଇସାରିଛନ୍ତି, କନ୍ଧମାଳ ଦେଇସାରିଛନ୍ତି, ଭଦ୍ରକ ଦେଇସାରିଛନ୍ତି, ବରଗଡ଼ ଦେଇସାରିଛନ୍ତି, ବୌଦ୍ଧ ଦେଇସାରିଛନ୍ତି, ମାଲକାନଗିରି ଦେଇସାରିଛନ୍ତି, ବଲାଙ୍ଗୀର ଦେଇସାରିଛନ୍ତି, କୋରାପୁଟ ଦେଇସାରିଛନ୍ତି, ନବରଙ୍ଗପୁର ଦେଇସାରିଛନ୍ତି, ସୁନ୍ଦରଗଡ଼ ଦେଇସାରିଛନ୍ତି, ଗଜପତି ଦେଇସାରିଛନ୍ତି, ଆଣ୍ଡ ଗଞ୍ଜାମ ବି ଦେଇସାରିଛନ୍ତି। ରେଷ୍ଟ ଆପଣଙ୍କର ଏଇ ହେଲା ଆପଣଙ୍କର ନିୟରଲି, ଆପଣ ଯଦି ଦେଖିବେ 3, 4, 5, 6, 7, 8, 9, 10, 11, 12, 13, 14, 15, 16 ଆପଣଙ୍କର ଆସିସାରିଛି ଡିଷ୍ଟ୍ରିକ୍ଟ ଭ୍ୟାକାନ୍ସି ରିପୋର୍ଟ, ଆହୁରି 14 ବାକି ଅଛି। ତ ଯେଉଁମାନେ ମୁଁ ନିୟରଲି ଆପଣଙ୍କୁ କହୁଛି, ଏଠି ଆପଣଙ୍କର କଟକର ଆସିନି, ଦେନ୍ ଆପଣଙ୍କର ଖୋର୍ଦ୍ଧାର ଆସିନି,
ओके देन आपणकर आसीनी केन्द्रापड़ार आसीनी वैकेंसी रिपोर्ट देन आप बहुत जिले आप आसीनी जो जिला मानक आसीनी आप निश्चित भाव में से जिला मानक जो मैंने पिला अच्छा मुझे कही रखा चाहिए आप जातु आपणकर वैकेंसी कलाहांडी आसीनी ओके कलाहांडी वैकेंसी रिपोर्ट आलाहांडी बार वैकेंसी आप अधिक अच्छे कलाहांडी वैकेंसी रिपोर्ट आसीनी तो आपणकर नवरंगपुर वैकेंसी रिपोर्ट आसीनी तो आपणकर सोनपुर सुवर्णपुर सोनपुर वैकेंसी रिपोर्ट आसीनी आपणकर यू बहुत जिला आसीनी आप सब जिलार वैकेंसी रिपोर्ट आने को ट्राए करूँ जो जिलार से पिला अच्छा देन वैकेंसी पोजिशन अफ लेवल भी आसीस्टाट टीचर लेवल भी गवर्नमेंट प्राइमेरी टीचर जहाँ भी अच्छी वैकेंसी रिपोर्ट दावे पुणी आज रिमाइंडर दिखाई रिमाइंडर गोटे दिखाई पुणी सेकेंड रिमाइंडर दिखाई है और ये वैकेंसी रिपोर्ट आपंकर देखो आपंकर वैकेंसी लेटर नंबर अनुसार वैकेंसी रिपोर्ट शीघ्र देवाई जहाँकि ये कहुई लेटर नंबर 5/2/2019 5/2/2019 अनुसार फलोअप कर प्राइमरी स्कूल 31/10/2019 सुधा जहाँ जहाँ भी वैकेंसी अच्छी से सबको ईमेल बा स्पेशल मेसेंजर द्वारा आप डायरेक्टर पठाइबा ये अनुरोध कराने बसीजी देवे ना कि कौन से आक्शन हो ना इसमें देवे ना से कितु आपश्चित भाव ट्राए करूँ जहाँ फिर वैकेंसी यथाशीघ्र आसपार डिपार्टमेंट को तापर किसी ना कि आपंकर हुए तो आप मर्सी हो पाए ओके तो निहाती भाव में आपको ये दिग्वे काम करेंगे आशा करें देन आउ गए देखो सेकेंडरी एजुकेशन तरफ भी गोटे वैकेंसी रिपोर्ट दवाई प्रकाश पाई सब डिस्ट्रिक्ट एजुकेशन अफिसर को आपड़ा जान रखा उचित 21/10 प्रकाश पाई लेटर टी देखो प्रेजेंट स्टाटस अफ हाई स्कूल इनफर्मेशन हुई रेस्पेक्ट तो हाई स्कूल बर्तमान स्टाटस कौन तहत आपंकर सीनियर के टीचर अच्छा ओईएस टू के वैकेंसी हेडमास्टर पोजिशन ताद वैकेंसी रिपोर्ट मगाई ओके तो देखो अब ओईएस बहुत दिन बाहर नहीं तो बाहर संभावना अच्छी जहाँकि बर्तमान दौर क्या जो बीएड कर ओएस दे पारे ओएस ओके तो आई एम डेटेड टू इनवाइट द रेफरेंस सब्जेक्ट डिस्टेड अबव एंड टू से दैट द प्रेजेंट स्टेटस ऑफ गवर्नमेंट हाई स्कूल्स एंड वैकेंसी पोजिशन एलोंग विथ मेन पोजिशन इन रेस्पेक्ट ऑफ पोस्ट बिलंगिंग टू ओईएस टू एंड आपंकर सीनियर जो मैंने टीचर अच्छे वैकेंसी रिपोर्ट देखें कहुई 27/1/2020 सुधा ईमेल सुधा कितना कौन सी बर्तमान सुधा प्राय जिले आसी ना आप दिग्वे भी ट्राए करूँ जो मैंने बीएड पिला अच्छा से भी दिग्वे भी वैकेंसी आसपार तेज आशा करती आपको क्लीयर इनफर्मेशन दे पारे आप हेल्पफुल रहेंगे पुणी आपको देखा नुआ एक्शन भिडियो भिड़ी दिखाँ।